ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ରହିଛି ଏୟାରପୋର୍ଟ ରିପ୍ରେଜେଣ୍ଟେଟିଭ୍ ଜବ୍ସ ଭୁବନେଶ୍ୱରରେ, ଠିକ୍ ଅଛି? ତ ଆଜି ଆମେ ସେଇ ପ୍ରଶ୍ନ ଆଲୋଚନା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏକ ଯେଉଁ ନିଯୁକ୍ତି ରହିଛି ତାଥିରେ ଲୋକେସନ୍ ରହିଛି ଭୁବନେଶ୍ୱରରେ, ଠିକ୍ ଅଛି? ଭୁବନେଶ୍ୱରରେ ଏୟାରପୋର୍ଟ ରିପ୍ରେଜେଣ୍ଟେଟିଭ୍ର ଜବ୍ ରହିଛି। ତେବେ କେବଳ 10th ପାସ୍ ପିଲା ହିଁ ଆବଶ୍ୟକ, ଯେଉଁମାନେ 10th ପାସ୍ ବା 10ମ ଶ୍ରେଣୀ ପାସ୍ କରିଥିଲେ ସେମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତ ଏହାର ଶେଷ ତାରିଖ ହେଉଛି 21 ଡିସେମ୍ବର 2019। ତ 21 ଡିସେମ୍ବର 2019 ମଧ୍ୟକୁ ଆବେଦନ କରିବାକୁ ପଡ଼ିବ, ଠିକ୍ ଅଛି? ଦେଖନ୍ତୁ ଆମର ହେଉଛି କ'ଣ ରହୁଛି, ଆପଣ ହେଉଛି 10th ପାସ୍ କଥା ଆବଶ୍ୟକ। ତ ଏଇ ପୋଷ୍ଟକୁ ଫ୍ରେଶର୍ ପିଲାମାନେ ଆବେଦନ କରିପାରିବେ ଏୟାରପୋର୍ଟରେ ରହିଛି ନିଯୁକ୍ତି। ତ ଏଥିରେ ଆମର ଏଜ୍ ଲିମିଟ୍ ରହି ଦେଖନ୍ତୁ 18ରୁ 35 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ ଏହି ପୋଷ୍ଟକୁ, ଠିକ୍ ଅଛି? ତ ଦେଖନ୍ତୁ ଜବ୍ ଟାଇପ୍ ରହିଛି ଫୁଲ୍ ଟାଇମ୍ ଜବ୍ କରିବେ ଏଇ ଜବ୍ଟିକୁ, ଏବଂ ଦେଖନ୍ତୁ ଷ୍ଟିୱାର୍ଡ ଏବଂ ହସ୍ପିଟାଲିଟିର ଜବ୍ ରହିଛି। ତ ଏଥିରେ ଆପଣଙ୍କୁ ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ କରାଯିବ, କୌଣସି ଏକ୍ଜାମ୍ କରାଯିବ ନାହିଁ, ଫ୍ରେଶର୍ ପିଲାମାନେ ଆବେଦନ କରିବେ, ଠିକ୍ ଅଛି? ତ ଏଇ ପୋଷ୍ଟକୁ ଆପଣ କିପରି ଆବେଦନ କରିବେ, ତ ଏହାର ଆପ୍ଲାଏ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ସେମାନେ ଚାହିଁଲେ ଏଠୁ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଆପ୍ଲାଏ ନା ଉପରେ କ୍ଲିକ୍ କଲେ ଆପଣଙ୍କୁ ମାଗିବ, ଆପଣ ପ୍ରୋସେସିଂ ଚାଲିବ। ଦେଖନ୍ତୁ ଆମର ହେଉଛି ନେମ୍, ଠିକ୍ ଅଛି? ଆପଣ ନେମ୍ ଦେବା ପରେ ଇମେଲ୍ ଆଇଡ଼ି, ମୋବାଇଲ୍ ନମ୍ବର୍, ସିଟି ଏବଂ କ୍ୱାଲିଫିକେସନ୍, କୋର୍ସ ଏବଂ ଜବ୍ ରୋଲ୍ସ। ତ ଏଠି ଆମ କ୍ଲିକ୍ ହେଉଛି ଦେଇସାରିଲା ପରେ ଆପ୍ଲାଏ କରିଦେବେ, ତ ହେଉଛି ଆପଣଙ୍କୁ କଣ୍ଟାକ୍ଟ ଆସିବ ମେଲ୍କୁ ବା କି ମୋବାଇଲ୍କୁ କଣ୍ଟାକ୍ଟିଂ କରିବେ, ଠିକ୍ ଅଛି? ତମର ହେଉଛି ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ କରାଯିବ, ଏବଂ ଇଣ୍ଟରଭ୍ୟୁ କ୍ୱାଲିଫାଇ ହୋଇସାରିଲା ପରେ ଆପଣଙ୍କୁ ଜବ୍ ଦିଆଯିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଇଏ ଥିଲା ଭାରତ ଥିବା ଏୟାରପୋର୍ଟ ଭାଷା ନିଯୁକ୍ତି ଡିଟେଲ୍ସ। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।